ଚାଷୀକୁ ଚକଡ଼ା ଚିନ୍ତା। ଚାଷ ଜମିରେ ମାଡ଼ି ଯାଉଛନ୍ତି ଚକଡ଼ା ପୋକ। ଗୋଟିଏ କି ଦୁଇ ଏକର ନୁହଁ, ଶହ ଶହ ଏକରରେ ଜମିରେ ଲାଗିଛି ଚକଡ଼ା ପୋକ। ଚାଷୀ ଜମିରେ ଯେତେ କୀଟନାଶକ ଔଷଧ ପ୍ରୟୋଗ କଲେ ବି କାମ ଦେଉନି। ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ବାରପୋଟ ବ୍ଲକ ସୈଡ଼ା ଅଞ୍ଚଳର। ଲକ୍ଷ ଲକ୍ଷ ଟଙ୍କାର ଧାର କରଜ କରି ଚାଷ କାମ ଆରମ୍ଭ କରିଥିଲା ଚାଷୀ, ହେଲେ ଅମଳ ସମୟରେ ସୁନାର ଫସଲକୁ ଉଜାଡ଼ି ଦେଲା ଚକଡ଼ା ପୋକ। ଲୁନ୍ କରିହରିଛୁ, ଯଦି ଚକଡ଼ା ପୋକ ଚକଡ଼ା ପୋକ ଯଦି ଖାଇବ, ଅଧା ଧାନ ଅମଳ ହବ, ଅଧା ଧାନ ନାଇଁ ହବ, କ'ଣ କରିବୁ? ଯାହା ବିଚାର କରିବେ ଆଉ। ମେଡ଼ିସିନ ଆଜ୍ଞା ଡବଲ ମରା ହେଇଛି। ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସେ ବତେଇଲେ ଯେଉଁ ମେଡ଼ିସିନ, ସେଇ ମେଡ଼ିସିନ ମାଇଲୁ ଥରେ, ତାପରେ ପୁଣି ମେଡ଼ିସିନ ବତେଇଲେ ମାଇଲୁ, ତଥାପି ଚେକ୍ ନାଇଁ ହେଲା। ଆମେ ଛୁଆ କୁଟୁମ୍ବ ନେଇକିରି କେମିତି ବଞ୍ଚିବୁ, ଆମକୁ ଆଉ ବୁଦ୍ଧି ଉପାୟ କିଛି ଦିଶୁନି। ସରକାର ଯାହା ବିଚାର କରିବେ, ଆମର କିଛିଟା ହେଲେ କ୍ଷତିପୂରଣ ଦେବେ ଆଉ, ଯାହା କ୍ଷତି ହେଇଯାଇଛି ଆଉ। ଆମେ ପୁରା ହାରାସ ହେଇକିରି ବସିଯିବୁ ଏନ୍କା। ଚଳିତ ବର୍ଷ ଧାନ ଭଲ ହୋଇଥିବା ଦେଖି ଭଲ ଅମଳ ସ୍ୱପ୍ନ ଦେଖିଥିଲେ ଚାଷୀ, ହେଲେ ଚକଡ଼ା ପୋକ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଯେତେ କୀଟନାଶକ ବ୍ୟବହାର କଲେ ବି ଜମିରୁ ଚକଡ଼ା ପୋକ ନାଶ ହେଉନି। କୃଷି ବିଭାଗ ଦେଇଥିବା ପରାମର୍ଶ ଅନୁଯାୟୀ କୀଟନାଶକ ପ୍ରୟୋଗ କରୁଥିଲେ ବି କିଛି ଲାଭ ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଚକଡ଼ା ପୋକ ବଢ଼ିବାରୁ କିଛି ଚାଷୀ ନିଜ ଜମିରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ସୋସାଇଟିରୁ ଅନେକ ଗୁଡ଼ିଏ 50-60 ହଜାର ଟଙ୍କା ଲୋନ୍ ଆଣିଛୁ, ସାର ଲୋନ୍, ମାନେ ଧାନ କ୍ଷେତ ଲାଗି ଲୋନ୍, ଯେ ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି, ତା ମାନେ ଆମେ କିଛି କଳନା କରିପାରୁନି। ସୋସାଇଟିକୁ ସୁଝିବୁ କେମିତି, ବଞ୍ଚିବୁ କେମିତି, ଆମେ ବହୁ ଆମେ ତ ଏଇ ଚାଷ ଉପରେ ହିଁ ନିର୍ଭର କରିଥାଉ। ଧାନ ତ ସମ୍ପୂର୍ଣ୍ଣ ରୂପେ ନଷ୍ଟ, କ'ଣ କରାଯିବ? ସେଇଟା ହିଁ ଭଗବାନଙ୍କର ଦୟା। ଆମେ ଗଭର୍ଣ୍ଣମେଣ୍ଟକୁ କ'ଣ ପଇସା ଦେବୁ ନାଇଁ ଦେବୁ, ଗଭର୍ଣ୍ଣମେଣ୍ଟ କିଛି ଆମକୁ ସହାୟତା ଦେଲେ ଆମେ କିଛି ଉପକୃତ ହଉ। ଆମ ଏରିଆରେ ଚକଡ଼ା ପୋକ ଲାଗିଛି ତବୁ ଜମିରେ, ଯଦ୍ୱାରା କି ଆମେ ଚାଷୀମାନେ ସବୁ ସୋସାଇଟିରୁ ଲୋନ୍ ଆଣି ଋଣ ଆଣି ଚାଷ କାମ କରିଛୁ। ସେ ଚକଡ଼ା ପୋକ ଲାଗିବା ଦ୍ୱାରା ଆମେ ଋଣ ପରିଶୋଧ କରା ଅସମ୍ଭବ, ତେଣୁକରି ସରକାର କିଛି ସହାୟତା ଯଦି ମିଳିତା, ଆମେ ଚାଷୀମାନେ ସବୁ ଉପକୃତ ହୁଅନ୍ତୁ ଆଉ। ବ୍ୟାଙ୍କରୁ ଋଣ ନେଇ ଚାଷୀ ଚାଷ ଆରମ୍ଭ କରିଥିଲା, କିନ୍ତୁ ଫସଲ ଏବେ ଉଜୁଡ଼ି ଯିବାରୁ ଋଣ ପରିଶୋଧ କେମିତି କରିବ ସେ ନେଇ ଚିନ୍ତାରେ ପଡ଼ିଛି। ଦେବଗଡ଼ରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।